ମୋ ଆଗରେ ଏତେ ସବୁ ବଡ଼ ବଡ଼ ଭେଲପୁରୀ ରହିକି ବି ମୁଁ ଖାଇପାରିଲିନି। ତ କ'ଣ ପାଇଁ ଖାଇପାରିଲିନି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଦେନେ ଆରାମସେ ଜାଣିପାରିବେ। ହାଏ ଫ୍ରେଣ୍ଡସ୍, ମୁଁ ରିନା ଘର କଥା ରହିକି ଚପାଟା ଛିଡ଼ଉଛି ଆଉ ଖାଇବା ଛଡ଼ା ମୋ ପାଖରେ କିଛି କାମ ନାହିଁ। ସେଥିପାଇଁ ମେଳାକୁ ଯିବା ପାଇଁ ବାହାରିଲୁ। ବୋଉ କହିଲେ ଯଦି ମେଳାକୁ ଯିବୁ ତାହେଲେ ସବୁ କାମ କରିବୁ ତାପରେ ଯାଇକି ମେଳାକୁ ଯିବୁ। ତ ସେଥିପାଇଁ ଯିବା ଖୁସିରେ ମୁଁ ଟିକେ ପିଣ୍ଡା ଝାଡ଼ିଦେଲି, କଳା ଝାଡ଼ିଦେଲି, ବାସନ ମାଜିଦେଲି। କାହିଁକିନା ଆପଣମାନେ ତ ଜାଣନ୍ତି ଝିଅମାନଙ୍କର ବୁଲିବା ମାନେ ତାଙ୍କର ବଡ଼ ଖୁସି। ବୁଲିବା ଆଉ ଏଟା ସେଟା ଆଣିଦେବା। ମୁଁ ସେରକୁ ଏଟା ସେଟାରେ ଆଣିବାରେ ଟିକେ ସଉକ ରଖେନି, ମୁଁ ଟିକେ ଖାଇବାରେ ଟିକେ ସଉକ ରଖେ। ଆଉ ଟିକେ ଇୟରିଙ୍ଗ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୋ ବୋଉ କହିଲେ ଯିବୁ ଯଦି ତାହେଲେ ସବୁ କାମ ହଙ୍କା ସାରିକି ବାହାର। ତ ମୁହଁରେ ଟିକେ ମୁଁ ଟିକେ ସ୍ନୋ ପାଉଡର ମାରିଦେଲି, କାହିଁକିନା ମେଳାକୁ ଯିବି ପୁଣି କିଛି ମାରିବିନି, ସେରକ ହବ ତ ହେଇପାରିବ ନାହିଁ। ତ ମୁଁ ତ ରେଡ଼ି ସେଠି ଗଲି। ଆଉ ଗୋଟେ ଜିନିଷ ବୋଧେ ମୁହଁର ବୋଧେ ଟିକେ କିଛି ବାକି ରହିଛି, କୁହନ୍ତି କି ଏଇଟା ବିନ୍ଦି। ଆପଣମାନେ ଭାବୁଥିବେ ମୁଁ ବିନ୍ଦି ରଖିଲା ବେଳେ କେତେ ସୁନ୍ଦର ଦେଖାଯାଉଛି। ଓହୋ, ନିଜକୁ ବହୁତ ପ୍ରଶଂସା କରୁଛି। ତ ଆମେ ତ ଯାଉଥିବା ବାଟରେ ଏଠି ତାରିଣୀ ମାଆକୁ ଦର୍ଶନ କଲୁ। ତାପରେ ଜଣେ ମଉସା ପଛରେ ଆସିଲେ, ସେ ହଠାତ୍ ଉପରେ ମାନେ ବାଇକ୍ରୁ ପଡ଼ିଗଲେ, କାହିଁକିନା ତାଙ୍କ ଗୋଡ଼ ବୋଧେ ପାଇଲାନି ନା କ'ଣ, ସେଥିପାଇଁ ପଡ଼ିଗଲେ। ହେଲେ ଆଜିକାଲି ଯିବା ବାଟରେ ବହୁତ ଆକ୍ସିଡେଣ୍ଟ ହେଉଛି। ତ ମୁଁ ତ ଗୋଟେ କଥା କହିବି, ଆପଣମାନେ ଧୀରେ ଗାଡ଼ି ଚଲାନ୍ତୁ। ତ ଫାଇନାଲି ଆମେ ଏଠି ଆସିକି ପହଞ୍ଚିଗଲେ। ତ ଏଇ ମେଳାକୁ କେଉଁମାନେ ଆସିଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ମୁଁ ତ ଏଇ ମେଳାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏଠି ବହୁତ ସାରା ମାନେ କସ୍ମେଟିକ୍ ଜିନିଷ ବସିଥିଲା, ଖାଇବା ଦୋକାନ ବସିଥିଲା। ହେଲେ ମୁଁ କିଛି ଖାଇପାରିଲିନି, କାହିଁକିନା ମୁଁ ଗୋଟେ ଡେମେରିଆ ବାଞ୍ଚି, ସେଥିପାଇଁ ମୁଁ କିଛି ଖାଇଲିନି ସେଦିନ। ହେଲେ ଖାଇଲିନି ମାନେ କ'ଣ କିଛି ଆଣିନଥିବି ନା କ'ଣ, ସବୁ ବହିକି ନେଇକି ଆସିଥିଲି ଘର କତିକି। ତ ଭିଡ଼ିଓଟି ଲାଷ୍ଟ ଯାଇ ଦେଖିବେ, ଦେନେ ଆରାମସେ ଜାଣିପାରିବେ ମୁଁ କିସ ଆଣିଥିଲି ଆଉ ଖାଇଲି। ତ ଏଠି ଟିକେ ଯାଇକି ବନ୍ଧୁବାସ ଘରେ ଟିକେ ଦେଖା କରିଦେଲେ, କାହିଁକିନା ସେମାନେ ବି ସବୁ ଆସିଥିଲେ ମେଳାକୁ। ଆଉ ଏଇ ଯେ ଛୁଆଟାକୁ ଦେଖିଲେ ସିଏ ହେଲା ଏଲିଏନ୍। ତ ଏଠି ମୋ ମାଉସୀ ମଉସା ସବୁ ଥିଲେ, ଚାଉମିନ ଏକା ତିଆରି କରିଥିଲେ। ତ ଆପଣମାନେ ଯଦି ଏଇ ଦୋକାନକୁ ଯାଇଛନ୍ତି ଖାଇବା ପାଇଁ ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଉ ଗୋଟେ ଛୁଆକୁ ଦେଖନ୍ତୁ ହେଇ ଦେଖନ୍ତୁ ଏଲିଏନ୍। ତ ଆପଣମାନେ ଭାବୁଥିବେ ଯେ ଏଇ ଛୁଆଟା ଏଲିଏନ୍ କେନ, ସେ ତାକୁ ଟିକେ ପ୍ୟାର ସେ ସମସ୍ତେ ବେଶୀ ଭଲ ପାଆନ୍ତି, ତ ସେଇ ଯେଉଁ ତାକୁ ଏଲିଏନ୍ ବୋଲି ଡାକନ୍ତି। ତ ଆମେ ଏଠି ତ ସବୁ ମଜାମସ୍ତି କରିଥିଲେ। ଆହୁରି କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା। ମୁଁ ଗୋଟେ ଇୟରିଂ ଆଣିଲି, ଗୋଟେ କ୍ଲଚର ଆଣିଲି, ଆଉ ଗୋଟେ ଗୋଲାପ ଜଳ ଆଣିଲି, ଏମିତି ସବୁ ଆଣିଲି। ଆଉ ସେ କଟି ଛୁଆ ସବୁ କ୍ଲିପ୍ ହେଙ୍କା ଆଣିଲା। ଇଏ ଏଠି ଆଇସ୍କ୍ରିମ୍ ଖାଉଛି କେମିତି, ତାକୁ ମୁଁ କହିବି ଏମିତି ଚାହିଁବ, ମୁହଁ ସାରା ଗୁଟା କରିଦେଇଛି। ତ ଆମେ ତ ସେଠି ସବୁ ମାନେ ବୁଲାବୁଲି ସାରିକି ପଳେଇ ଆସିଲୁ, କାହିଁକିନା ବହୁତ ସାରା ରାତି ହେଇଗଲାଣି। ତ ଆପଣମାନେ ଯାଇଛନ୍ତି ନା ନାହିଁ ମେଳାଟା ନାଁ ହେଉଛି ପଣ୍ଡୁରୁଳି ମେଳା। ତ ଆପଣମାନେ ଯାଇଛନ୍ତି ନା ନାହିଁ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖନ୍ତୁ ମୁଁ କ'ଣ ସବୁ ମେଳାରୁ ଆଣିଥିଲି ସବୁ ଖାଉଛି। ଚାଉମିନ ଆଣିଥିଲି, ଦୋସା ଆଣିଥିଲି, ତ ସବୁ ନେଇ ଆସି ଖାଇଦେଲି। ରହୁଛି, ବାଇ ବାଇ।